ଆଜିଠୁ ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ ଡୋଜ୍ ଟିକାକରଣ ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କୁ ଦିଆଯିବ ଭ୍ୟାକ୍ସିନ୍ ପ୍ରଥମ ପର୍ଯ୍ୟାୟରେ 80% ହୋଇଛି ଟିକାକରଣ 4 ଲକ୍ଷରୁ ଅଧିକ ଲୋକ ନେଇଛନ୍ତି ଟିକା ମହାରାଷ୍ଟ୍ର ଜଳଗାଓଁରେ ଭୟଙ୍କର ଦୁର୍ଘଟଣା ଟ୍ରକ୍ ଓଲଟି 16 ଜଣଙ୍କର ମୃତ୍ୟୁ 5 ଗୁରୁତର ଶ୍ରମିକଙ୍କୁ ହସ୍ପିଟାଲରେ ଭର୍ତ୍ତି ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ସକାଳ 7ଟାରୁ ଦିନ ଗୋଟାଏ ଯାଏଁ ବନ୍ଦ ହୋଇଥିଲା ଦୋକାନ ବଜାର କେବଳ ଜରୁରୀକାଳୀନ ସେବାକୁ ଥିଲା ମଞ୍ଜୁରୀ ଯାତ୍ରା ବାଧାପ୍ରାପ୍ତକୁ ନେଇ ଅସନ୍ତୋଷ ଯାତ୍ରୀ ପୁଣି ସେବାୟତଙ୍କ ଦାଦାଗିରି ଶ୍ରୀମନ୍ଦିରର ସହାୟକଙ୍କୁ ହାଣ୍ଡି କୁଡ଼ାରେ ଆକ୍ରମଣ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଘଟଣାର ତଦନ୍ତ କରୁଛି ସିଂହଦ୍ୱାରା ଥାନା ପୁଲିସ ଗ୍ରେଟର ଥନବର ଟୁଲ୍କିଟ୍ ମାମଲା ବେଙ୍ଗାଲୁରୁରୁ ଦିଶା ରବିଙ୍କୁ ଗିରଫ କଲା ଦିଲ୍ଲୀର ପୁଲିସର ସ୍ପେଶାଲ ସେଲ୍ ଦେଶଦ୍ରୋହ ଅପରାଧିକ ଷଡ଼ଯନ୍ତ୍ର ଭଳି ସଂକୀର୍ଣ୍ଣ ଅଭିଯୋଗ 5 ଦିନିଆ ରିମାଣ୍ଡରେ ନେଲା ପୁଲିସ ଫେବୃୟାରୀ 28ରେ ମହାକାଶକୁ ପଠାଯିବ ସତୀଶ ଧାୱନ ସାଟେଲାଇଟ୍ ଉପଗ୍ରହରେ ଶ୍ରୀମଦ୍ ଭାଗବତ ଗୀତା ସହ ରହିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ସୂଚନା ଦେଲା ସ୍ପେସ୍ କିଡ୍ସ ଇଣ୍ଡିଆ ଆଜି ମଧ୍ୟରାତ୍ରରୁ ସବୁ ଫାଷ୍ଟ୍ୟାଗ୍ ବାଧ୍ୟତାମୂଳକ ନଥିଲେ ଟୋଲ୍ଗେଟ୍ର ଆଦାୟ ହେବ 2 ଗୁଣା ଫି ପୂର୍ବରୁ ଜାନୁଆରୀରେ ଆସିଥିଲା ନିୟମ କେନ୍ଦ୍ରମନ୍ତ୍ରୀ କହିଲେ ଏଥର ଆଉ ବଢ଼ିବନି ଅବଧି ନୟାଗଡ଼ ମାଓ ଆକ୍ରମଣକୁ ପୁରିଲା 13 ବର୍ଷ ନକ୍ସଲଙ୍କ ଗୁଳିରେ ଟଳି ପଡ଼ିଥିଲେ 16 ଜଣ ପୁଲିସ କର୍ମଚାରୀ ଆଜି ବି ଭାବିଲେ ଥରି ଉଠେ ଛାତି 6ଟି ସ୍ଥାନରେ ତାଣ୍ଡବ ରଚିଥିଲେ ମାଓବାଦୀ ଏବଂ ନିଖୋଜ ପିହୁକୁ ନେଇ ପୁଲିସର ନାଟକ 7 ମାସ ପରେ କୁନି ଝିଅକୁ ଖୋଜିବାକୁ ପୋଖରୀ ସୁଖା କାନ୍ଥରେ ନିର୍ଦ୍ଦିଷ୍ଟ ପିହୁର ପୋଷ୍ଟର ପୁଲିସର ଭୂମିକା ଉପରେ ସନ୍ଦେହ ଉଠାଇଲେ ପିହୁ ମା